ବିଶୁଦ୍ଧ ହେଉଛି ପାନୀୟ ଜଳ, କମ୍ପାନୀ ଛାଡୁଛି ରାସାୟନିକ ଜଳ, ବିପଦରେ 3000 ଲୋକଙ୍କର ଜୀବନ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅଧୀନରେ ଥିବା ଶିବପୁର ପଞ୍ଚାୟତରେ 3000 ଲୋକ ବସବାସ କରନ୍ତି। ଏହି ଗାଁର ଅତି ନିକଟରେ ଟାଟା ଷ୍ଟିଲ୍ ମେରାମଞ୍ଚଳି କମ୍ପାନୀ ରହିଛି। ଲୋକମାନେ ଏହି କମ୍ପାନୀରେ ନିଜର ଜମି ହରାଇଛନ୍ତି, କିନ୍ତୁ 3000 ଅଧିକ ଲୋକଙ୍କ ଜୀବନଯାପନ ବିପଦପୂର୍ଣ୍ଣ ହୋଇପଡ଼ିଛି। ସେମାନେ ପାନୀୟ ଜଳ ଟୋପାଇ ପାଇଁ କେନାଲ ଉପରେ ନିର୍ଭର କରନ୍ତି। ଏହି କମ୍ପାନୀର ସମସ୍ତ ରାସାୟନିକ ବିଷାକ୍ତ ଜଳ ସେହି କେନାଲ ଦେଇ ଛାଡୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଫଳରେ ଏହି କେନାଲରେ ଗାଧୋଇବାରୁ ବିଭିନ୍ନ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେବେ ସେମାନେ ପାନୀୟ ଜଳ ଟୋପାଇ ପାଇଁ ଡହଳ ବିକଳ ହୋଇଛନ୍ତି। ତାଙ୍କର ଅଭିଯୋଗକୁ ନା ଶୁଣିଛି ପ୍ରଶାସନ, ନା ଶୁଣିଛି ଟାଟା ଷ୍ଟିଲ୍ କମ୍ପାନୀର କର୍ତ୍ତୃପକ୍ଷ। ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି କମ୍ପାନୀର କର୍ତ୍ତୃପକ୍ଷ, ହେଲେ ପାଣି ଛାଡ଼ିବା ବନ୍ଦ ହେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଗ୍ରାମରେ ପାନୀୟ ଜଳର ସମସ୍ୟା, ଏହି ଗ୍ରାମରେ ଟାଟା ଷ୍ଟିଲ୍ କମ୍ପାନୀ ବିଭିନ୍ନ ଅପରିଷ୍କାର ପାଣିକୁ ଛାଡ଼ୁଥିବାର ଲୋକମାନେ କହୁଛନ୍ତି। ସିଧାସଳଖ ଭାବରେ ଆସନ୍ତୁ, ଆମେ ପଚାରିବୁ କ'ଣ ସମସ୍ୟା ହେଇଛି ମଉସା। ଟାଟା ଷ୍ଟିଲ୍ ହେବା ଦ୍ୱାରା କଳା ଗୁଣ୍ଡ, ଡଷ୍ଟର ଗୁଣ୍ଡ, ବିଭିନ୍ନ ପ୍ରକାର ଜିନିଷ ଆସିବା ଦ୍ୱାରା କୁଣ୍ଡା ଏବଂ କେନାଲରେ ଗୋରୁ ଗାଈ ମଣିଷ ବିଭିନ୍ନ ପ୍ରକାର ପ୍ରକାନ୍ତ ସଂକ୍ରାନ୍ତରେ ଇଏରେ ପୀଡ଼ିତ ହେବାକୁ ଯାଉଛନ୍ତି ବା ଆକୁ ଭୟଭୀତ ହେବାର ବି ଆଶଙ୍କା ଦେଖାଯାଉ। ଆପଣଙ୍କର ଯେଉଁ କ'ଣ ସମସ୍ୟା ଅଛି? ଆମର ପାଣି କେନାଲର ଏମିତି ଛାଡ଼ୁଛି ଯେ ପାଣି ଖାଲି ଦଳ ହେଇକିନି, ଏରା ବି କଳାମଳା ପାଣି ଛାଡ଼ୁଛି, ନାଲିଆ ପାଣି ଛାଡ଼ୁଛି। ଆମେ ହେଇଥିରେ ଗାଧେଇକିନି ଦେଖ, ଆମ ଦେହ କେଡ଼େ ଅସୁସ୍ଥ। ଟାଟା ଷ୍ଟିଲ୍ କମ୍ପାନୀ ଦେଖନ୍ତୁ ସିଧାସଳଖ ଭାବରେ, ଏଇଠି କମ୍ପାନୀର ବ୍ରିଜ୍ ଅଛି, ସେଇ ବ୍ରିଜ୍ର ତଳେ ନାଳ ଅଛି, ଏ ନାଳରେ ହିଁ ଟାଟା ଷ୍ଟିଲ୍ କମ୍ପାନୀ ତା'ର ଅପରିଷ୍କାର ଜଳ ସବୁ ଛାଡ଼ୁଛି। ବନଜକୁମାରୀ ସାହୁ, ସମୟ ଲାଗୁଛି।